ସାର୍, ଆଜି କାମାକ୍ଷାନଗର ଥାନାରେ ଭୀମ ଆର୍ମି ଭାରତ ଏକତା ମିଶନ ପହଞ୍ଚିଛି। କ'ଣ ଅଭିଯୋଗ ଅଛି? କେଉଁ ଅଭିଯୋଗକୁ ଆଧାର କରି ଆଜି କାମାକ୍ଷାନଗର ଥାନାକୁ ଆପଣ ଆସିଛନ୍ତି? ହଁ, ଦେଖନ୍ତୁ, ମୁଁ ନିହାର ରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବାଞ୍ଚଳର ସଂଯୋଜକ ଅଛି। ଆପଣଙ୍କୁ ଏତିକି ସୂଚେଇ ଦେବା ପାଇଁ ଚାହୁଁଛୁ ଗଣମାଧ୍ୟମ ଜରିଆରେ ଯେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମରେ ଯେଉଁ 27 ଆଦିବାସୀ ଭୂମିଜ ପରିବାର ବସବାସ କରୁଛନ୍ତି, ସେମାନେ ଭୂମିହୀନ ହେଇଥିବାରୁ ସରକାର ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସେମାନଙ୍କୁ ପଟ୍ଟା ଯୋଗାଇ 16 ଏକର ଜମିର ପଟ୍ଟା ପ୍ରଦାନ କରିଛନ୍ତି ସରକାର। ଏବଂ ସେ ଯେଉଁ ପଟ୍ଟା ସରକାର ଯୋଗାଇ ଦେଇଛନ୍ତି, ସେ ପଟ୍ଟାକୁ ଜମିକୁ ସରକାର ଡିମାର୍କେସନ୍ କରିଛନ୍ତି, 3 3 ଥର ଡିମାର୍କେସନ୍ କରିଛନ୍ତି ତାକୁ, ଏବଂ ଆଦିବାସୀମାନଙ୍କୁ ମଧ୍ୟ ଜମି ପୋଜିସନ୍ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ଜମିରେ 27 ଆଦିବାସୀ ପରିବାର ଚାଷବାସ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଘଟଣା ହେଉଛି ଗଲା 5 ବର୍ଷ ହେଲା ଆମେ ଦେଖି ଆସୁଛୁ ଯେ ଆଦିବାସୀମାନେ ଯେଉଁ ଜମିରେ ଚାଷ କରୁଛନ୍ତି, ଯେଉଁ ଜମିକୁ ସରକାର ତାଙ୍କୁ ଦେଇଥିଲେ, ତ ସେ ଜମିରେ ଯେତେବେଳେ ଆଦିବାସୀମାନେ ଚାଷ କାମ ଆରମ୍ଭ କରୁଛନ୍ତି, ସ୍ଥାନୀୟ ଅଞ୍ଚଳର କିଛି ଖଳ ପ୍ରକୃତିର ଉଚ୍ଚବର୍ଗର ଲୋକମାନେ ସେ ଜମିରେ ଜବରଦସ୍ତ ଆସି ଏମାନଙ୍କୁ ଧମକ ଚମକ ଦେଉଛନ୍ତି, ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ସେ ଜମିରେ ଚାଷ କରେଇ ଦେଉନାହାନ୍ତି ଏବଂ ଜବରଦସ୍ତ ଯେ ଏ ଜମି ଆମର, ଏଠି ତୁମେମାନଙ୍କୁ ଆମେ ଚାଷ କରେଇ ଦେବୁ ନାହୁଁ। ପୁଣି ଆଦିବାସୀମାନେ ଥାନାରେ ଏଫଆଇଆର୍ କରୁଛନ୍ତି, ଏତଲା ଦେଉଛନ୍ତି। ଥାନା ପକ୍ଷରୁ ଯେତେବେଳେ ତାଗିଦ କରାଯାଉଛି, ତ ସେତେବେଳେ ସେମାନେ ଫେରାର ହେଇଯାଉଛନ୍ତି। ଯେତେବେଳେ ପୁଣି ପୁନର୍ବାର ଧାନ ରୋପଣ କରିକି ଯେତେବେଳେ ଧାନ କାଟିବା ସମୟ ହେଉଛି, ଅମଳ ସମୟ ହେଉଛି, ସେତେବେଳେ ସଂଘବଦ୍ଧ ଭାବରେ ସ୍ଥାନୀୟ ଉଚ୍ଚବର୍ଗର ଲୋକମାନେ ଆସୁଛନ୍ତି, କିଛି ଖଳ ମନ୍ଦ ଉଦ୍ଦେଶ୍ୟରେ ଆସୁଛନ୍ତି। ଏମାନେ ଚାଷ କରିଥିବା ଧାନକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କାଟି ନେଇଯାଉଛନ୍ତି ଏବଂ ଏମାନେ ପ୍ରତିବାଦ କଲେ ତାଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି। ଏଇ କଥାକୁ ନେଇ ବାରମ୍ବାର ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ତି, ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫଳଶୂନ୍ୟ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେତେବେଳେ ଚାଷ କାର୍ଯ୍ୟ ବର୍ତ୍ତମାନ ସବୁଆଡ଼େ ଆରମ୍ଭ ହେଇଛି, ଏମାନେ ଯେତେବେଳେ ତାଙ୍କର ସରକାର ଯେଉଁ ଜମି ଦେଇଛନ୍ତି ସେଠି ଯେତେବେଳେ ଚାଷ ଆରମ୍ଭ କରିଛନ୍ତି, ଆଙ୍କର ଯେଉଁ 2ରୁ 3 ଏକର ଜମିରେ ସେମାନେ ତଳି ରୋପଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, 3ଟି ଟ୍ରାକ୍ଟର ସେମାନେ ଆଣି ଉଚ୍ଚ ବର୍ଗର ଲୋକମାନେ ସମ୍ପୂର୍ଣ୍ଣ ତାକୁ ନଷ୍ଟ କରିଦେଇଛନ୍ତି, ସେ ବୁଣା ହେଇଥିବା